ଦେବାଦେବୀଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ଭାରତୀୟମାନେ ବିଭିନ୍ନ ଆଭୂଷଣ ଆଉ ବିଭୂଷଣରେ ନିଜକୁ ଆଭୂଷିତ କରିଥାଉ। ଡାକ୍ତର ଆଶୁତୋଷ, ଏଇଠି ମନରେ ପ୍ରଶ୍ନ ଆସୁଛି, ଆମେ ଯଦି ଜ୍ୟୋତିଷ ଶାସ୍ତ୍ର ଦେଖିବା, ଜ୍ୟୋତିଷ ଶାସ୍ତ୍ରରେ ରତ୍ନ ପଥର ତାକୁ ଧାରଣ କରିବାର ବ୍ୟବସ୍ଥା ରହିଛି, ଏହାଦ୍ୱାରା କ'ଣ ଆମେ ଦଶାମୁକ୍ତ ହୋଇପାରିବା? ଏଇ ରତ୍ନ ପଥରକୁ ଧାରଣ କଲେ ଆମର ସବୁ ଦୋଷ, ସବୁ ପାପ, ସବୁ କ୍ଷୟ ହୋଇଯିବ, ସମସ୍ତ ପାପ ରିଷ୍ଟ ଖଣ୍ଡନ ପାଇଁ ରତ୍ନ ପଥର ଧାରଣ କରିବାର ବ୍ୟବସ୍ଥା ରହିଛି। ଏଠି କିଛି ଲୋକ ଏ ପ୍ରକାର ତାଙ୍କର ଶଙ୍କା ଥାଏ ବା ପ୍ରଶ୍ନ କରିଥାନ୍ତି, ପ୍ରଶ୍ନ ଉତ୍ଥାନ କରିଥାନ୍ତି, ଗ୍ରହ ଯିଏ ରହିଲେ କେଉଁଠି, ଗ୍ରହ ବହୁତ ଦୂରରେ, ଆମେ ହାତରେ ଏଇ ଯେଉଁ ପଥରକୁ ଯଦି ପିନ୍ଧିଦେବା ଆମକୁ କ'ଣ ସେ ଗ୍ରହ ପ୍ରଭାବରୁ ମୁକ୍ତି ମିଳିଯିବ? ସେଇଟା ସେମାନଙ୍କର ମନର ଭାବନା, ସେମାନେ ଭାବୁଛନ୍ତି ବୋଧେ ଆମର ଦଶା କଟିଯିବ, କିନ୍ତୁ ଏହା ପଛରେ ଏକ ସ୍ପଷ୍ଟ ବୈଜ୍ଞାନିକ କାରଣ ରହିଛି, ଏଥିରେ ବୈଜ୍ଞାନିକ ନିଶ୍ଚିତ ରହିଛି, ନିଶ୍ଚିତ ରହିଛି। ତା କାରଣ ହେଉଛି ଆମମାନଙ୍କର, ଯେମିତି ଆମେ ବୋଧହୁଏ ବିଗତ ଅଧ୍ୟାୟରେ ଗୋଟିଏ ଉଦାହରଣ ମଧ୍ୟ ପ୍ରଦାନ କରିଥିଲୁ, ଯେ ଯେତେବେଳେ ପୂର୍ଣ୍ଣିମା ଦିନ ସମୁଦ୍ରରେ, ସାଗରରେ ଉତ୍ତାଳ ତରଙ୍ଗ ସୃଷ୍ଟି ହୁଏ, ଜୁଆର ସୃଷ୍ଟି ହୋଇଥାଏ ଚନ୍ଦ୍ରଙ୍କର ପ୍ରଭାବ ହେତୁ, ଠିକ୍ ସେହି ପରିମାଣରେ ଆମ ଶରୀରରେ ଯେଣୁ 70% ଜଳ, ଶରୀରର ମୂଳ ଅଂଶ ହେଉଛି ଜଳ, ପଞ୍ଚମହାଭୂତରୁ ସର୍ବାଧିକ ମହାଭୂତ ଥିବା ମହାଭୂତ ହେଉଛନ୍ତି ଜଳ, ତେଣୁ ଯେଣୁ ସେ ଜଳ ଭଣ୍ଡାରେ ପ୍ରଭାବ ସୃଷ୍ଟି ହେଉଛି, ଆମ ଜଳ ଭଣ୍ଡାରେ ମଧ୍ୟ ପ୍ରଭାବ ସୃଷ୍ଟି ହୁଏ, ତରଙ୍ଗ ସୃଷ୍ଟି ହୁଏ, ଏବଂ ଆମ ଜଳ ଭଣ୍ଡାରର ମୂଳ କଥା ହେଉଛି ମନ। ସେଥିପାଇଁ କୁହାଯାଏ ଚନ୍ଦ୍ରମା ମନସୋ ଜାତ, ଚନ୍ଦ୍ରମା ହେଉଛନ୍ତି ମନସ୍କାରକ, ମନର କାରକ, ମନକୁ ନିୟନ୍ତ୍ରଣ କରନ୍ତି ନିଜେ ଚନ୍ଦ୍ରମା, ତେଣୁ ଯେଣୁ ସେଠି ଏ ପ୍ରକାର ଉତ୍ତାଳ ତରଙ୍ଗ ସୃଷ୍ଟି ହୋଇଥାଏ ଚନ୍ଦ୍ରଙ୍କର ପ୍ରଭାବ ହେତୁ, ଆମ ଶରୀରରେ ମଧ୍ୟ ଉତ୍ତାଳ ତରଙ୍ଗ ସୃଷ୍ଟି ହୁଏ। ସେ ପ୍ରଭାବରୁ ମୁକ୍ତି ପାଇବା ନିମନ୍ତେ ଆପଣ ଜାଣିଥିବେ, ଯେଉଁମାନଙ୍କର ଚନ୍ଦ୍ର ମହାଦଶା ଚାଲିଥାଏ ତାଙ୍କର ଚନ୍ଦ୍ର ଭଲ ସ୍ଥାନରେ ନଥାନ୍ତି, ଉଚ୍ଚ ସ୍ଥାନରେ ନଥାନ୍ତି, ନିଚସ୍ତ ହେଇକରି ଥାନ୍ତି, ସେଥିପାଇଁ ମହାଦଶା ଚାଲେ। ନାଇଁ ନାଇଁ, ମହାଦଶା ଚାଲିଥାଏ, ପ୍ରତ୍ୟେକ ଜୀବନରେ ବିଭିନ୍ନ ମହାଦଶା ଭୋଗ କରନ୍ତି, ନବଗ୍ରହର 9 ମହାଦଶା ଭୋଗ କରିଥାନ୍ତି। ଚନ୍ଦ୍ର ମହାଦଶା ସମୟରେ ତାଙ୍କୁ ଭିନ୍ନ ପ୍ରକାରର ଯଦି କିଛି ନିଚସ୍ତ ଚନ୍ଦ୍ର ଥାନ୍ତି, ମାନସିକ ବିକାର ସୃଷ୍ଟି ହେଇଥାଏ, ମାନସିକ ଅବସାଦ ସୃଷ୍ଟି ହେଇଥାଏ, କାରଣ ଚନ୍ଦ୍ର ହେଉଛନ୍ତି ମନସ୍କାରକ, ମନର କାରକ, ଆଉ ସେଥିରୁ ମୁକ୍ତି ଲାଭ କରିବା ନିମନ୍ତେ ବିଭିନ୍ନ ଲୋକମାନେ ଭିନ୍ନ ଭିନ୍ନ ପଥର ପିନ୍ଧନ୍ତି, ଯେପରିକି ମୋତି ପିନ୍ଧିଥାନ୍ତି, ପର୍ଲ ବୋଲି ଜାଣିଥିବେ, ବିଶୁଦ୍ଧ ମୋତିକୁ ଅନାମିକା ଆଙ୍ଗୁଠିରେ ଦେଖିଥିବେ, ଆପଣ ଯେତେ ପ୍ରକାରର ରତ୍ନ ପଥର ପରିଧାନ କରିଥାନ୍ତି, ସବୁଠୁ ବେଶୀ ପ୍ରକାର ରତ୍ନ ପଥର ପରିଧାନ ହେଇଥାଏ ଅନାମିକା ଆଙ୍ଗୁଠିରେ, ଯେହେତୁ ତାର ବ୍ରେନ୍ ସହ ସମ୍ପର୍କ ଅଛି, 3 ସ୍ନାୟୁ ତାକୁ ସପ୍ଲାଇ କରୁଛନ୍ତି, ନର୍ଭ ସପ୍ଲାଇ, ତାର 3 ଟ୍ରାଇ ନର୍ଭ ସପ୍ଲାଇ ବୋଲି କୁହନ୍ତି, ସେଥିପାଇଁ ତାକୁ ଅନାମିକା ଅଙ୍ଗୁଷ୍ଠ ପରିଧାନ କରନ୍ତି। ଏ ପର୍ଲ, ଏଇ ଯେଉଁ ମୋତି, ଏଇଟା ସୃଷ୍ଟି ହେଇଥାଏ କେଉଁଠାରୁ, ଶାମୁକାରୁ ମୋତି ବାରିଥାଏ, ଯାହାକି ସମୁଦ୍ରରେ ହିଁ ଥାଏ, ତେଣୁ ସମୁଦ୍ର ସହିତ ଚନ୍ଦ୍ରଙ୍କର ସମ୍ପର୍କ। ଏବଂ ଆପଣ ଜାଣନ୍ତି ଶାମୁକା ଦେହରେ ମୋତି କେବେ ହେଇଥାଏ, ସବୁଦିନ ହୁଅନ୍ତି ନାହିଁ, ଯେତେବେଳେ ବର୍ଷା ହେଉଥିବ, ସ୍ୱାତି ନକ୍ଷତ୍ର ଯୁକ୍ତ ବର୍ଷା ଯେତେବେଳେ ଶାମୁକା ଦେହରେ ପଡ଼ିବ, ସେହି ମୋତିର ରୂପରେଖ ନେବ ଚନ୍ଦ୍ରଙ୍କର ଉପସ୍ଥିତିରେ ପୂର୍ଣ୍ଣମୀ ଦିନ। ଏତେ ପ୍ରକାର ଯଦି ବ୍ୟବସ୍ଥା ଘଟିତ ହେଇଥିବେ ତାହେଲେ ହିଁ ସେ ମୋତି ହେବ, ନହେଲେ ହେଇପାରିବନି। ଯେଣୁ ଚନ୍ଦ୍ରଙ୍କର ଉପସ୍ଥିତି ଯୋଗୁଁ ମୋତିର ସୃଷ୍ଟି ହୁଏ, ଏବଂ ମୋତି ସୃଷ୍ଟି ହେଇଥାଏ ଜଳ ଭଣ୍ଡାରରେ, ସମୁଦ୍ରରେ ମୋତିର ସୃଷ୍ଟି ହେଇଥାଏ, ଏବଂ ଆମ ଶରୀରର 70% ହେଉଛି ଜଳ, ଏ ଯେଉଁ ଜଳ ଭଣ୍ଡାର ରହିଛି ତା ସହିତ ମୋତିର ସମ୍ପର୍କ ରହିଛି, ଏବଂ ଚନ୍ଦ୍ରଙ୍କ ସହିତ ମୋତିର ଯଥୋଚିତ ସମ୍ପର୍କ ରହିଛି। ସେଥିପାଇଁ ଯେଉଁମାନଙ୍କର ଚନ୍ଦ୍ର ମହାଦଶା ଚାଲିଥାଏ, ଚନ୍ଦ୍ର ନିଚସ୍ତ ଥାନ୍ତି, ସେଥିପାଇଁ ମୋତିକୁ ପରିଧାନ କରନ୍ତି। ଏଇ ଆଙ୍ଗୁଷ୍ଠି ତାର ଯେଉଁ କୁପ୍ରଭାବ ମିଳିଥାଏ ସେ କିଛି ମାତ୍ରାରେ ମୁକ୍ତି ମିଳେ, ଏବଂ ମନର ସନ୍ତୁଳନ ଆସିଯାଇଥାଏ। ଏବଂ ଆଉ ଗୋଟେ କଥା, ଏହା ସହିତ ଆମ ମନରେ ଏକ ପଜିଟିଭ ଥଟ୍, ଗୋଟେ ଯୁକ୍ତାତ୍ମକ ତଥ୍ୟ ଯୁକ୍ତ ହୋଇଥାଏ। ଯେମିତି ଆପଣ ଦେଖିଥିବେ, ଆପଣ ଦିଅଙ୍କ ମନ୍ଦିରକୁ ଗଲେ, ଠାକୁରଙ୍କର ମନ୍ଦିରକୁ ଗଲେ, ଦୈବାତ ଗୋଟିଏ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଗଲା, ଠାକୁରଙ୍କୁ ମୁଣ୍ଡିଆ ମାରିଲା, ହଠାତ୍ ଠାକୁରଙ୍କ ମୁଣ୍ଡ ଗୋଟେ ଫୁଲ ଖସି ପଡ଼ିଲା, ତା ମନରେ ଗୋଟେ ଉତ୍ସାହ, ଉଦ୍ଦୀପନା, ଉତ୍କଣ୍ଠା, ସେ ଅମାପ ସତସିଂହର ବଳ ନେଇକି ଗଲା, ଠାକୁରଙ୍କ ମୋତେ ସତରେ ହେଉନି, ଠାକୁରଙ୍କ ଆଶୀର୍ବାଦ ମୋତେ ମିଳିଗଲା। ସେ ଫୁଲକୁ ନେଇ ଯେତେବେଳେ ସେ ପରୀକ୍ଷା ହଲ୍ ଭିତରକୁ ଯାଏ, ଯେତେବେଳେ ପରୀକ୍ଷାଗାରକୁ ଯାଏ ଏବଂ ପରୀକ୍ଷା ଦେଇଥାଏ,
ସେ ତ ଯେଉଁ ପ୍ରସ୍ତୁତିରେ ଆସିଥାଏ ଏବଂ ଏଇ ଘଟଣାଟି ଘଟିବା ପରେ ତା'ର ମନୋବଳ ଦୃଢ଼ ହୋଇଯାଏ। ସେ ସତସିଂହ ବଳ ନେଇ ପରୀକ୍ଷା ଗୃହରେ ପ୍ରବେଶ କରେ ଏବଂ ଯାହା ବି କିଛି କଷ୍ଟ ପ୍ରଶ୍ନ ଯାହାକୁ ସେ ପଢ଼ିନଥାଏ, ଯେଣୁ ଗୋଟିଏ ପଛରେ ବିରାଟ ନୈତିକ ବଳ ଥାଏ, ନୀତି ବଳ ଥାଏ, ସେ ଯେଉଁ ଫୁଲକୁ ନେଇକି ଆସିଛି ତା'ର ପ୍ରଭାବରେ କଷ୍ଟ ପ୍ରଶ୍ନ ମଧ୍ୟ ଆପଣା ଛାଏଁ ସହଜ ହୋଇଯାଏ ଏବଂ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଏ ଉତ୍ତମ ମାର୍କ ରଖି, ଯାହା ବି ନମ୍ବର ରଖିକରି। ସେହିପରି ଭାବରେ ଏଇ ଯେଉଁ ମୁଦି ଆମେ ସବୁ ପରିଧାନ କରିଥାଉ, ଗ୍ରହ ପଥର ପରିଧାନ କରିଥାଉ, ଏହାର ତ ଗ୍ରହ ଜନିତ ଆମେ ଯେଉଁ କହିଲୁ ଆମ ଶରୀର ପଞ୍ଚ ମହାଭୂତରେ ତିଆରି ଏବଂ ଇଏ ମଧ୍ୟ ପଞ୍ଚ ମହାଭୂତର ଏକ ପଦାର୍ଥ, ସେ ପଦାର୍ଥର ଏ ପଦାର୍ଥ ସହିତ ସମ୍ପର୍କ ରହିଛି। ଆପଣ ଦେଖିଥିବେ ଯଦି ସମ୍ପର୍କ ନଥାନ୍ତା, ଆପଣ କେବେ ବାହାରେ ଲଗାଯାଉଛି, ଆପଣ ତ ଖାଉନାହାନ୍ତି, ପଥରକୁ ତ ଭିତରକୁ ନେଉନାହାନ୍ତି, କେମିତି ସମ୍ପର୍କ ପଡ଼ୁଛି ଦେହ ଉପରେ? ମୋତେ ଆପଣ କୁହନ୍ତୁ ତ, ବିଛୁଆତି ଲଟା ଯଦି ଆପଣ ଆପଣଙ୍କ ଦେହରେ ଘଷି ଦିଆଯାଏ, ଆପଣଙ୍କ ଦେହ କ'ଣ ହବ? କ'ଣ ପାଇଁ କୁଣ୍ଡେଇ ହବ? ତାକୁ ତ ଆପଣ ପାଟିରେ ଗ୍ରହଣ କରୁନାହାନ୍ତି ନା। ତାର ଗୁଣ ଆପଣଙ୍କ ଶରୀର ଚର୍ମ ସହିତ ଯୁକ୍ତ ହେଲେ ସେ ତାର ପ୍ରଭାବ ଦେଖେଇଥାଏ, କୁଣ୍ଡେଇ ହେଇଥାଏ। ସେହିପରି ଭାବରେ ଇଏ ଗ୍ରହ ପଥର ଗୁଡ଼ିକର ଏ ପ୍ରକାର ପ୍ରଭାବ ରହିଛି, ଯେତେବେଳେ ତାହା ଶରୀର ସହିତ ଯୁକ୍ତ ହେବ, ଶରୀରର ଅନେକ ଶାରୀରିକ କ୍ରିୟାକୁ ସଂଯମିତ କରିଦେବ, ରକ୍ତ ସଞ୍ଚାଳନ ଠିକ୍ସେ ହେଇଥାଏ। ଅନେକ ରତ୍ନ ପଥର ରହିଛି ଯାହାକୁ ବ୍ୟବହାର କଲେ ରକ୍ତ ସଞ୍ଚାଳନ ଠିକ୍ସେ ହେଇଥାଏ। ତା ସହିତ ଆମକୁ ଗୋଟେ ଯୁକ୍ତାତ୍ମକ ବଳ ମିଳିଥାଏ, ଯେଉଁ କଥା ଆମେ ପୂର୍ବରୁ କହିଲେ ଫୁଲଟେ ଖସିଗଲେ ଗୋଟେ ମନରେ ଗୋଟେ ବଳ ଆସିଯାଏ, ସେହିପରି ଭାବରେ ଗୋଟେ ରତ୍ନ ପଥର ପିନ୍ଧିକି ଆପଣ ଯଦି ପରୀକ୍ଷା କରାଯାଇଛନ୍ତି ଗୋଟେ କୌଣସି କର୍ମରେ ବିଜୟ ଲାଭ ପାଇଁ ଯଦି ଆପଣ ବାହାରିଛନ୍ତି, ଗୋଟେ କିଛି ବିରାଟ କଥା ଆପଣଙ୍କ ଆଗରେ ଅଛି, ଗୋଟେ ବଡ଼ ଇଣ୍ଟରଭ୍ୟୁଟେ ଅଛି ଆପଣ ଦେବା ପାଇଁ ଯାଇଛନ୍ତି, ଯଦି ସେ ଗୋଟେ ରତ୍ନ ପଥର ପିନ୍ଧିକି ଯାଇଛନ୍ତି ତାହା ଆପଣଙ୍କୁ ଗୋଟେ ବଳ ପ୍ରଦାନ କରେ, ଶକ୍ତି ପ୍ରଦାନ କରେ, ଯାହାକୁ ନେଇ ଆପଣ ତାହାକୁ ଉତ୍ତୀର୍ଣ୍ଣ ହେବା ନିମନ୍ତେ, ତାକୁ ଅତିକ୍ରମ କରିବା ନିମନ୍ତେ ସାମାନ୍ୟ ମାତ୍ର ପଛଘୁଞ୍ଚା ଦିଅନ୍ତି ନାହିଁ, ବାଧା ଦିଅନ୍ତି ନାହିଁ, ଦୂରୀଭୂତ ହୁଅନ୍ତି ନାହିଁ। କିନ୍ତୁ ଏ ପ୍ରକାର କଥା ଦେଖିବାକୁ ମିଳିଥାଏ। ନିଶ୍ଚିତ ଭାବରେ ଆମର ତ ଯାହା ବିଶ୍ୱାସ ଇଏ ପଞ୍ଚମହାଭୂତର ପ୍ରଭାବ ରହିଛି।